ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ୍ ଥାନା ଅନ୍ତର୍ଗତ ମୁଖ୍ୟ ବଜାର ନିକଟରେ ଥିବା ଏକ ପାନ ମସଲା ଦୋକାନରେ ରବିବାର ଦିନ ରାତି ପ୍ରାୟ 10:30 ସମୟରେ ଦୋକାନର କ୍ୟାସ୍ ବାକ୍ସରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ ରବିବାର ରାତି ପ୍ରାୟ 10:30 ସମୟରେ ଦୋକାନର ଅଧା ସଟର ଟାଣି ଦୋକାନୀ ଏବଂ କର୍ମଚାରୀ ବସିଥିବା ବେଳେ ହଠାତ୍ 3 ଜଣ ଯୁବକ ବାଇକ୍ରେ ଆସି ଦୋକାନ ଆଗରେ ଓହ୍ଲାଇ ପଡ଼ି ଦୋକାନକୁ ଆସିଥିଲେ। ତେବେ ଜଣେ ହେଲମେଟ୍ ଏବଂ ଅନ୍ୟ 2 ଜଣ ମୁହଁରେ କପଡ଼ା ଢଙ୍କା ଅବସ୍ଥାରେ ପହଞ୍ଚି ଅଚାନକ ବନ୍ଧୁକ ବାହାର କରି ଦୋକାନୀଙ୍କ ମୁଣ୍ଡରେ ଲଗାଇ ଭୟଭୀତ କରି ଟଙ୍କା ଲୁଟି ନେଇ ପଳାଇଥିଲେ। ତେଣୁ ଏହାକୁ ନେଇ ଦୋକାନୀଙ୍କ ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ଖବର ପାଇ ଥାନା ଅଧିକାରିଣୀ ରେଣୁବାଳା ସାହୁ ମାରାଥନ୍ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ 3 ମାସ ତଳେ ସହରର ଲିଙ୍କ ରୋଡ଼ରେ ଜଣେ ଧାନ ବେପାରୀଙ୍କ ଘରେ ଦୁର୍ବୃତ୍ତମାନେ ପଶି ବେପାରୀ ଜଣକୁ ଗୁଳି କରି ଟଙ୍କା ଲୁଟି ନେଇଥିଲେ। ତେଣୁ ଏହି ଘଟଣା ଘଟିବା ପରେ ପୁଲିସର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ସେପଟେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କୁ ଟାର୍ଗେଟ୍ କରୁଥିବାରୁ ସହରରେ ଥିବା ବ୍ୟବସାୟୀମାନଙ୍କ ମଧ୍ୟରେ ଆତଙ୍କ ଓ ଭୟ ସୃଷ୍ଟି ହୋଇଛି। ଲୁଲୁ ମହାନ୍ତି ଦୋକାନରେ ମୁଁ ବସିଥିଲି ରାତିରେ। 3 ଲୋକ ଆସିଲେ ବାଇକ୍ରେ, ମାଲିକ କହିଲା ସଟର୍ ପକାଇ ଦିଅ, ସଟର୍ ପକା ହେଇଥିଲା। ସେମାନେ ସଟର୍ ଟେକିକରି ରିଭଲଭର୍ ଦେଖେଇକରି ଭିଡ଼େଇକରି ସବୁ ନେଇଗଲେ। ବାଇକ୍ରେ ଆସିଥିଲେ, ଡ୍ରେସ୍ କେମିତି ପିନ୍ଧିଥିଲେ? ଡ୍ରେସ୍ ଜ୍ୟାକେଟ୍ ଗୁଡ଼ା ନଗେଇଥିଲେ, ମୁହଁ ପୁରା ଢକା ହେଇଥିଲା। ଢକା ହେଇଥିଲେ? ହଁ। ରାତି କେତେଟା ପାଖାପାଖି ହବ? ରାତି ସେଇ 11 ପାଖାପାଖି। କ'ଣ କ'ଣ ନେଇଗଲେ ସବୁ? ସେଇ ପଇସା ଉଇସା ନେଇଗଲେ, ସବୁ କାଗଜପତ୍ର ନେଇଗଲେ। କିଛି କେତେ ଖଣ୍ଡ ଟଙ୍କା ନେଇଛନ୍ତି ସାର୍? ମୁଁ କହିପାରିବି ନାହିଁ ଆମାଉଣ୍ଟ କେତେ ଥିଲା। ତାପରେ ଏଟାକୁ ସ୍ଲୋ ମୋସନ କରି ଦେଖିବ, ଠିକ ଅଛି? ଆଉ ଥରେ ଯୋଉ ଆସିଲା ନାଇଁ ବ୍ୟାଗ୍ଟା ନେଇଛି। पहले तो मॉनिटर में हम लोगों को चेक करिए, हो सकता है जियो बंद हो गया, हो सकता है कैमरा बंद हो गया। हम लोग तो वहां जाके जब एक बार मॉनिटर लगाएंगे ना, और डिटेल दे देगा कि आपका बंद क्या है, टूटा है, काटा है। अभी तो आप घर से देखने खोज रहे हैं ना, मॉनिटर लगा के देखिए ना। किसी का भी एक बार ले आइए ना, बगल की दुकान दुकान कर मोबाइल का काम हुआ इंटरनेट के थ्रू, ठीक है ना? मशीन आपका है, मैंने सब कुछ है यार। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।